ଏବେ ଗ୍ରାହକଙ୍କୁ ଠକିବା ହେବନି ସହଜ, କାରଣ ଏବେ କିଙ୍ଗ ହେବେ କଞ୍ଜ୍ୟୁମର, ଚାଲିବନି କମ୍ପାନୀର ମନମାନି। ଅଧିକ ବଢ଼ାଇ ଚଢ଼ାଇ ବିଜ୍ଞାପନ ଦେଖାଇଲେ ଯିବାକୁ ପଡ଼ିବ ଜେଲ। ଉପଭୋକ୍ତାଙ୍କୁ ମିଳିଲା ନୂଆ ନିୟମର ଶକ୍ତି। 35 ବର୍ଷ ପୁରୁଣା ଆଇନ ବଦଳାଇଲେ ମୋଦି ସରକାର। ଯଦି କୌଣସି କମ୍ପାନୀ ବିଜ୍ଞାପନରେ କିଛି ବି ଭ୍ରମାତ୍ମକ ସୂଚନା ପ୍ରଚାର କରୁଥିବେ ତେବେ ଏହାର ଅଭିଯୋଗ କରିପାରିବେ ଗ୍ରାହକ। ତେବେ ବଡ଼ କଥା ହେଉଛି ଏବେ ନିଜ ଅଞ୍ଚଳରୁ ହିଁ ସେମାନେ ଦାଖଲ କରିପାରିବେ ନିଜ ଅଭିଯୋଗ, ଆଉ ଦୋଷ ସାବ୍ୟସ୍ତ ହେଲେ 6 ମାସର ଜେଲ୍ ସହ 1 ଲକ୍ଷ ଟଙ୍କାର ଜୋରିମାନା ଲାଗିପାରେ। ତେବେ ଆସନ୍ତୁ ଜାଣିବା ଏହି ଆଇନ ଦ୍ୱାରା କ'ଣ ଫାଇଦା ପାଇବେ ଗ୍ରାହକ। ଭ୍ରମାତ୍ମକ ବିଜ୍ଞାପନ ଦେଖାଇଲେ କାର୍ଯ୍ୟାନୁଷ୍ଠାନ ହେବ। ଦେଶର କୌଣସି ବି କଞ୍ଜ୍ୟୁମର କୋର୍ଟରେ ଗ୍ରାହକ କରିପାରିବେ ଅଭିଯୋଗ। ଆଇନରେ ଅନ୍ଲାଇନ୍ ଓ ଟେଲି ସପିଂ କମ୍ପାନୀକୁ ମଧ୍ୟ ସାମିଲ କରାଯାଇଛି। ଖାଦ୍ୟ ପାନୀୟରେ ଅପମିଶ୍ରଣ ହେଲେ ଜୋରିମାନା ଦେବେ କମ୍ପାନୀ। କଞ୍ଜ୍ୟୁମର ମିଡିଏସନ୍ ସେଲ୍ର ଗଠନ ହୋଇଛି। ପରସ୍ପରର ସହମତିରେ ମିଡିଏସନ୍ ସେଲ୍ ଯାଇପାରିବେ ଗ୍ରାହକ ଓ କମ୍ପାନୀ। କମ୍ପାନୀ ବିରୋଧରେ କରାଯାଇପାରିବ ଜନସ୍ୱାର୍ଥ ମାମଲା। ପୂର୍ବ ଆଇନରେ କମ୍ପାନୀ ବିରୋଧରେ ପିଆଇଏଲ୍ର ବ୍ୟବସ୍ଥା ନଥିଲା। କଞ୍ଜ୍ୟୁମର ଫୋରମରେ 1 କୋଟି ଟଙ୍କା ପର୍ଯ୍ୟନ୍ତ କେସ୍ର ଶୁଣାଣି ହୋଇପାରିବ। ସେହିପରି ଜିଲ୍ଲା କଞ୍ଜ୍ୟୁମର କମିଶନରେ 1 ରୁ 10 କୋଟିର ମାମଲାର ଶୁଣାଣି ହେବ। ଜାତୀୟ ସ୍ତରୀୟ କମିଶନରେ 10 କୋଟିରୁ ଅଧିକ ଟଙ୍କାର ମାମଲାର ଶୁଣାଣି କରାଯିବ। କରୋନା ଓ ଲକ୍ଡାଉନ୍ ପାଇଁ କିଛି ଦିନ ବିଳମ୍ବରେ ଆସିଛି ନୂଆ ନିୟମ, ତେବେ ନୂଆ ଆଇନ ବଳରେ ନିଜର ଅଧିକାର ପାଇପାରିବେ ଗ୍ରାହକ। ବ୍ୟୁରୋ ରିପୋର୍ଟ, ଦର୍ଗଷ୍ଟିନ୍।